ଆଜି ମୁଁ ଆପଣଙ୍କୁ କହିବି ଭମିଟିଂ ବିଷୟରେ। ବାନ୍ତି ବାନ୍ତି କାହିଁକି ହୁଏ? ସମ୍ ଜେନେରାଲ ଲୋକଙ୍କର ବାନ୍ତି ହେବାର ଗୋଟେ କାରଣ ହେଇଥାଏ, କୌଣସି ଇନଫେକ୍ସନ ହେଲେ ବାନ୍ତି ହେଇପାରେ, ବା ଗ୍ୟାଷ୍ଟ୍ରାଇଟିସ୍ ହେଲେ, ଯୋଉଟା କି ଆମେ ଜେନେରାଲ କହୁଛନ୍ତି ଗ୍ୟାସ୍ ଭଳିଆ ସେଗୁଡ଼ା ନାହିଁ, ଗ୍ୟାଷ୍ଟ୍ରାଇଟିସ୍ ହେଲେ ବାନ୍ତି ହୁଏ, ବା କୌଣସି ଆପଣଙ୍କର ବଡିରେ ଟକ୍ସିନ୍ ଜିନିଷ ବା ଯୋଉଟା କି ଦେହ ପାଇଁ କ୍ଷତିକାରକ ବଡି ଭିତରକୁ ଗଲେ ସେ କ୍ଷେତ୍ରରେ ବାନ୍ତି ହୁଏ। ଯଦି କୌଣସି ହେଡ୍ ଇଞ୍ଜୁରି ହୁଏ ତାପରେ ବାନ୍ତି ହୁଏ। ଆଉ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଡିକେ ହେଲା, ଯଦି ଡାଇବେଟିକ୍ କିଟୋସିଡୋସିସ୍ କଣ୍ଡିସନ ହେଲା ତାହେଲେ ବାନ୍ତି ହବ। ଯଦି ପାକସ୍ଥଳୀ ଭିତରେ କୌଣସି ପ୍ରକାର ଇନଫେକ୍ସନ ହେଲା ଇଣ୍ଟେଷ୍ଟାଇନ ତାହେଲେ ବାନ୍ତି ହବ। ଆଉ ପ୍ରେଗନେନ୍ସି କ୍ଷେତ୍ରରେ ସାଧାରଣତଃ ବାନ୍ତି ହୁଏ। ଆଉ ଗାଡିରେ ଯୋଉ ଗଲାବେଳେ ମୋସନ ସିକନେସ୍ ଯୋଉଟା କହୁଛନ୍ତି, ଗାଡିରେ ବସି ଗଲା ବହୁତ ଲୋକଙ୍କର ସେତେବେଳେ ବି ବାନ୍ତି ହୁଏ। ଆଉ ହଠାତ୍ ମାନେ ମୁଣ୍ଡ ବୁଲେଇବ, ଆଉ ଯଦି ସେଭଳିଆ କଣ୍ଡିସନ ଆସିଲା ସେ କ୍ଷେତ୍ରରେ ବି ବାନ୍ତି ହୁଏ। ତେଣୁ ଆଉ ଯଦି ଆକ୍ସିଡେଣ୍ଟ ହେଲା, ବ୍ରେନ ଇଞ୍ଜୁରି ହେଲା, ତାହେଲେ ସେ କ୍ଷେତ୍ରରେ ବି ବାନ୍ତି ହବାର ଚାନ୍ସ ଅଛି। ତ ବାନ୍ତି ଗୋଟେ ହେଲା ସିମ୍ପଟମ, ସେଟା ଗୋଟେ ଡିଜିଜ ନୁହେଁ। ବହୁତ ଗୁଡେ ଯଦି ଫିଭର ବେଶୀ ହେଲା ସେ କ୍ଷେତ୍ରରେ ବାନ୍ତି ହୁଏ। ତ ଯଦି ବାନ୍ତି ହଉଛି ତାହେଲେ ଆପଣ ଭାବନ୍ତୁ ଯେ ଆପଣ କଣ ଗୋଟେ ଡେଞ୍ଜରସ୍